ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନ୍କୁ ସ୍ୱାଗତ। ଆଜି ତିଆରି କରିବା ମାଂସ ଝୋଳ ପୁରା ଗାଁ ଶୈଳୀରେ। ଆଉ ଏହିପରି ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ହାତ ଚାଟି ଖାଇବେ, ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇବେ। ଯଦି ପ୍ରିୟା କିଚେନ୍କୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ନୂଆ ରେସିପି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନ କରି ଆସନ୍ତୁ, ଆମେ ଚଟାପଟ ତିଆରି କରିଦେବା ଚିକେନ୍ ଝୋଳ। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଏଇଠି ଦେଖନ୍ତୁ। ମୁଁ ହାଫ୍ କେଜି ଚିକେନ୍ ନେଇଛି, ସ୍କିନ୍ ଆଉଟ୍ ବାଲା। ତାପରେ ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା, ବହୁତ କଡ଼ା ଅଛି, ଆଉ ଲବଙ୍ଗ ତିନି ଚାରିଟା, 2ଟା ଗୁଜୁରାତି, 1 ସ୍ପୁନ୍ ଜିରା, 1 ସ୍ପୁନ୍ ଧନିଆ ନେଇଛି। ତାକୁ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପାଉଡ଼ର ରେଡ଼ି କରିବା। କଢ଼େଇରେ ତେଲ ଦେବା, ସୋରିଷ ତେଲ ଦେଉଛି, 2ରୁ 3 ଚାମଚ ତେଲ ଦେବା। ତାପରେ କିଛି ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ କାଟିକି ରଖିଥିବା 2ଟା ପିଆଜ ଦେବା, ବଡ଼ ପିଆଜ, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଲା ପରେ ଏବେ ଦେବା କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରକୁ ବି କିଛି ସମୟ ଆମେ ଏପଟ ସେପଟ କରିବା, ଫ୍ରାଏ କରିଦେବା। ଦେଖନ୍ତୁ, ଭୃସୁଙ୍ଗା ପତ୍ର ପିଆଜ ଆମର ଫ୍ରାଏ ହେଇଯାଇଛି। ତାପରେ ଏବେ ଦେବା ଅଦା ରସୁଣ ପେଷ୍ଟ 1.5 ଚାମଚ। ତ ମୁଁ ପାଣି ଟିକେ ମିଶାଇ ଦେଇଛି। ଦେଇ ସାରିଲା ପରେ ତାକୁ ଭଲ ଭାବରେ କଷିଦେବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଟମାଟୋ ଗୋଟେ ଦେବା, ବଡ଼ ସାଇଜ୍ର, ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ମୁଁ ପାଉଡ଼ର ଏଠି ରେଡ଼ି କରିଦେଇଛି, ଯେଉଁ ଫ୍ରାଏ କରିଥିବା ମସଲା। ତ 2 ମିନିଟ୍ ହେଇଯାଇଛି। ଏବେ ଆଉ ଥରେ ଭଲ ଭାବରେ ମସଲାକୁ ଗୋଳେଇ ଦେବା। ଏଇଠି ଲାଗିଯାଉଛି, ଆପଣମାନେ ଟିକେ ପାଣି ବି ଦେଇପାରିବେ। ତ ମୁଁ ପାଣି ଦେଉନି, ସେଥିରେ ହିଁ ଭଲ ଭାବରେ କଷି ଦେଉଛି। ଏବେ ରଖିଥିବା ମାଂସକୁ ଦେବା। ମାଂସକୁ ଦେଇ ସାରିଲା ପରେ ମାଂସକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ତାପରେ ଏଇଠି ମୁଁ ନେଉଛି 2ଟା ଆଳୁ, ତାର ଚୋପା କାଢ଼ିବାନି, ଆଉ ଆଳୁକୁ ଦେବା। ଆଳୁକୁ ବି ମାଂସ ସହିତ ଭଲ ଭାବରେ ମିକ୍ସ କରିଦେବା। ଆଳୁର ଚୋପା କାଢ଼ିଦେଲେ ତାର ଟେଷ୍ଟ ଗୋଟେ ଅଲଗା, ଆଉ ଆଳୁର ଚୋପା ଥିଲେ ତାର ଟେଷ୍ଟ ଗୋଟେ ଅଲଗା। ତ ଆଳୁର ଚୋପା ଥିଲେ ମାଂସ ଝୋଳ ବି ଭଲ ଲାଗିବ। ତ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା, ହଳଦୀ ଆଉ ଚିକେନ୍ ମସଲା ହାଫ୍ ସ୍ପୁନ୍ରୁ କମ୍ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 1 ସ୍ପୁନ୍ ନେଇଛି, ହଳଦୀ 1 ସ୍ପୁନ୍ ନେଇଛି, ଚିକେନ୍ ମସଲା ଆଉ ସବୁ ମସଲା ତ 1 ସ୍ପୁନ୍ରୁ ଉପରେ ହେବ। ତ ସବୁକୁ ଏବେ ଭଲ ଭାବରେ ମାଂସ ସହିତ ଦେବା ଆଉ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କ୍ୱାଣ୍ଟିଟି ଯେତିକି ନେବା, ସେଇ ଅନୁସାରେ ଲୁଣ ଦେବା। ତ ମୁଁ ଏଇଠି 1 ଚାମଚରୁ ଟିକେ ଅଧିକା ନେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହାକୁ 4-5 ମିନିଟ୍ ପାଇଁ କଭର୍ କରିଦେବା। 4-5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଏହାକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ କଭର୍ କରିବା ଚିକେନକୁ। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଟୋଟାଲି ମୁଁ ପାଣି ଦେଇନି, ଶୁଖିଲା ଶୁଖିଲା ମୁଁ କଷୁଛି। ଆଉ ଫ୍ରେଣ୍ଡସ୍ ମାନେ, ମୋର ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ରହୁଛି। ରୋଡ଼ ସାଇଡ଼୍ ଘର, ସେଥିପାଇଁ ବହୁତ ସାଉଣ୍ଡ ହେଉଛି। ପାଣି ଦେବା ଅଳ୍ପ ମସଲାରେ, ମାଂସକୁ ଭଲ ଭାବରେ ମିକ୍ସ କରିଦେବା। ମାଂସରେ ପାଣି ଦେଇ ସାରିଲା ପରେ ମାଂସକୁ ଭଲ ଭାବରେ ମିକ୍ସ କରିଦେବା, କଷିବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 7 ମିନିଟ୍ରୁ 8 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଭଲ ଭାବରେ ଗୋଳେଇ ଦେବା। ଏହିପରି ମାଂସକୁ ଆମେ 2ରୁ 3 ଥର କଭର୍ ଖୋଲିବା ଆଉ ଗୋଳେଇ ଦେବା। ଆଉ ଥରେ ଏବେ କଭର୍ କରିଦେବା, ଆଉ ଥରେ 4-5 ମିନିଟ୍। ଏଇ ଆମେ ଯେଉଁ କଷା କରିବା, ଏହାକୁ ଆମେ ପୁରା ଲୋ ରଖିକି କଭର୍ ଖୋଲିବା କରିବା, ତ ବହୁତ ଟେଷ୍ଟ ଲାଗିବ। ଆଉ କଭର୍ ନ ଦେଇ ବି ଆମେ ମାଂସକୁ କଷି ପାରିବା। ତ ଏବେ 1 ଗ୍ଲାସ୍ରୁ କମ୍ ପାଣି ଦେଇଛି। ତ ଭଲ ଭାବରେ ଏବେ ଗୋଳେଇ ଦେବା। ପାଣି ଦେଇ ସାରିଲା ପରେ 50% ସିଝି ଆସିଛି, ଆଳୁ ବି ସିଝି ଆସିଛି। ତ ଆଉ କିଛି ସମୟ ଏବେ କଭର୍ କରିଦେବା 4-5 ମିନିଟ୍ ପାଇଁ। ତ 4-5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏଇ ଚିକେନ୍ ତରକାରୀ ତିଆରି କରିବା ପାଇଁ 30 ମିନିଟ୍ସ ଭିତରେ ଆମର ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଥରେ ଆପଣମାନେ ଏହିପରି କରନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ଆଉ ଥରେ ଆଳୁକୁ ଦେଖାଉଛି। ସେତେବେଳେ ଦରସି ଯାଇଥିଲା, ଏବେ ପୁରା ସିଝି ଯାଇଥିବ। ଦେଖନ୍ତୁ, ପୁରା ଆଳୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ଆଉ ଚିକେନ୍ କଷା ଆମର ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆଉ 1 ଗ୍ଲାସ୍ ପାଣି ଦେଉଛି। ଟୋଟାଲି ଆମେ 2 ଗ୍ଲାସ୍ ପାଣିରେ ଏଇ ମାଂସ ଝୋଳଟା ତିଆରି କରିବା। ପୂର୍ବରୁ ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଉପରେ ପାଣି ଦେଇଥିଲି, ଏବେ 1 ଗ୍ଲାସ୍ ଆଉ ଯାହା ପାଣି ଥିଲା ସବୁ ଦେଇଦେଉଛି ଝୋଳ ପାଇଁ। ଏବେ ଏଇ ଝୋଳକୁ ଆମେ ଯେତେ ପତଳା ରଖିବା, ସେତେ ଟେଷ୍ଟ ଲାଗିବ। ଆଉ ଏବେ କଭର୍ କରିଦେଇଛି। ଦେଖନ୍ତୁ, ମାଂସ ତରକାରୀ ଆମର ଫୁଟି ଯାଇଛି ଆଉ ପୁରା ସିଝି ବି ଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ମୁଁ କିଛି କସ୍ତୁରୀ ମେଥି ନେଉଛି, 1 ସ୍ପୁନ୍ରୁ କମ୍। ତାକୁ ହାତରେ ଦଳିଦେବା ଆଉ ମାଂସରେ ଦେବା। ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 1 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିକେନ୍ ଝୋଳ ପୁରା ଗାଁ ଷ୍ଟାଇଲ୍ରେ। ଆଉ ଆପଣମାନେ ଯଦି ଶିଳପତା ଅଛି, ତାହେଲେ ଶିଳପତା ଦ୍ୱାରା ବାଟିକି ସେଇ ମସଲା ଗୁଣ୍ଡ କରିପାରିବେ ପାଣି ଦେଇକି, କି ଏମିତି ବି କରିପାରିବା। ତ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା କରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ କିଛି ଧନିଆ ପତ୍ର ଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଚିକେନ୍ ଝୋଳ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.